ବର୍ତ୍ତମାନର ବଡ଼ ଖବର ଆସୁଛି ଦୁଇଟି ଲଘୁଚାପ। ସେହିଭଳି ଆଜି ରାଜ୍ୟର 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଏନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେହିଭଳି ଆସୁଛି ଦୁଇଟି ଲଘୁଚାପ, ସେହିଭଳି ଗୋଟିଏ ଆସନ୍ତା 6 ତାରିଖ ବେଳକୁ, ଅନ୍ୟଟି 13 ତାରିଖ ବେଳକୁ ଆସିବାର ସମ୍ଭାବନା ରହିଛି। ସେହିଭଳି 5 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିଭଳି ଏହି ସମୟ ମଧ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ସୂଚନା ମିଳିଛି। ସେହିଭଳି 13 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବ। ସେହିଭଳି ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ସେହିଭଳି 4 ତାରିଖରୁ ରାଜ୍ୟର ପାଗ ବଦଳିବାର ସମ୍ଭାବନା ରହିଛି। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୋନପୁର ଆଦି ଜିଲ୍ଲାରେ ବିଜୁଳି ଗଡ଼ଗଡ଼ି ସହ ପ୍ରବଳ ବର୍ଷା ହେବ। ସେହିଭଳି ଆସନ୍ତାକାଲି ରାଜ୍ୟର ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ବିଜୁଳି ଗଡ଼ଗଡ଼ି ସହ ବର୍ଷା ହେବ। ସେହିଭଳି 4 ତାରିଖ ବେଳକୁ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର। ସେହିଭଳି ନୂଆଖାଇ ଭୁଲାଇ ଦିଏ ଭେଦଭାବ ଆଉ ଯୋଡ଼ି ଦିଏ ସମ୍ପର୍କ, ସେହିଭଳି ଧୁମ୍ଧାମ୍ରେ ମିଳିମିଶି ପାଳିଲେ ପର୍ବ। ସେହିଭଳି ପ୍ରଥା ପରମ୍ପରା, ଚାଷୀ ଓ ଚାଷର ପର୍ବ ହେଉଛି ନୂଆଖାଇ। ସେହିଭଳି ଏହି ପର୍ବରେ ଏକତା ଓ ଭାଇଚାରାର ତିହାର। ସେହିଭଳି କୋରୋନା ପାଇଁ ଗତ 2 ବର୍ଷ ହେଲା ଫିକା ପଡ଼ିଥିଲା କୃଷି ଭିତ୍ତିକ ଏହି ଗଣପର୍ବ, ସେହିଭଳି ଏଥର ଧୁମ୍ଧାମ୍ରେ ପାଳନ କରୁଛି ପୁରା ସାରା ପଶ୍ଚିମ ଓଡ଼ିଶା। ସେହିଭଳି ମା ସମଲେଶ୍ୱରଙ୍କ ଠାରେ ନବାନ୍ନ ଲାଗି ପରେ ଲୋକେ ଘରେ ଘରେ ଏକାଠି ନୂଆ ଖାଆନ୍ତି, ସେହିଭଳି ଏହାପରେ ହୋଇଯାଏ ଜୁହାରର ଭେଟ। ସେହିଭଳି ନିର୍ଦ୍ଧାରିତ ଶୁଭ ଲଗ୍ନରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇଛି ନବାର୍ଣ୍ଣ। ସେହିଭଳି ନିର୍ଦ୍ଧାରିତ ଶୁଭ ଲଗ୍ନରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଉଛି ନବାର୍ଣ୍ଣ। ସେହିଭଳି ମାଙ୍କୁ ଅର୍ପଣ କରାଯାଉଛି ନୂଆ ଚାଉଳ। ସେହିଭଳି ଘଣ୍ଟ ଘଣ୍ଟାରେ ଦୁଲୁକି ଯାଉଛି, ପଞ୍ଚବ୍ୟାଧରେ ପ୍ରକମ୍ପିତ ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିର। ସେହିଭଳି ମାଙ୍କ ପାଖରେ ନୂଆ ଚାଉଳ ସହ ଭିନ୍ନ ଭିନ୍ନ ରକମର ନବାନ୍ନ ଲାଗି ହେବା ପରେ ପାର୍ଶ୍ୱଦେବୀଙ୍କ ପାଖରେ ଲାଗି କରାଯାଇଥିଲା। ସେହିଭଳି ଦୀର୍ଘ 2 ବର୍ଷର ମହାମାରୀ କଟକଣା ପରେ ଏଥର ମାଙ୍କର ଦର୍ଶନ କରିବା ସହ ପ୍ରସାଦ ପାଉଛନ୍ତି ଶ୍ରଦ୍ଧାଳୁ। ସେହିପରି ପାଟଣାଗଡ଼ରେ ଇଷ୍ଟ ଦେବୀ ମା ପାଟେଶ୍ୱରୀଙ୍କ ପାଖରେ ବି ନିର୍ଦ୍ଧାରିତ ସମୟରେ ନବାନ୍ନ ଲାଗି ହେଉଛି। ସେହିଭଳି ମା ସମଲେଇଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ଆରମ୍ଭ ହୋଇଥିଲା ନୂଆଖାଇ। ସେହିଭଳି ନିଜ ନିଜ ଇଷ୍ଟ ଦେବୀଙ୍କ ପାଖରେ ନବାନ୍ନ ଲାଗି କରି ଘରେ ଘରେ ନୂଆ ଖାଆନ୍ତି ସମସ୍ତେ। ସେହିଭଳି ନୂଆ ପୋଷାକ ପିନ୍ଧି ନୂଆ ପାତ୍ରରେ ପ୍ରଥମେ ନୂଆ ଖାଆନ୍ତି ଘରର ମୁଖିଆ। ସେହିଭଳି ଏହାପରେ ପରିବାରର ଅନ୍ୟ ସଦସ୍ୟ ଏକାଠି ବସି ନୂଆ ଖାଆନ୍ତି। ସେହିଭଳି କୁରେଇ ପତ୍ରରେ ଏକାଠି ବସି ନୂଆ ଖାଆନ୍ତି ବନ୍ଧୁ, ପରିବାର ଓ ପରିଜନ। ସେହିଭଳି ନୂଆଖାଇ ଭେଟରେ ପରସ୍ପରକୁ ଆଦର ସମ୍ମାନ ଜଣାନ୍ତି। ସେହିଭଳି କନିଷ୍ଠମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଓ ଉନ୍ନତିର ଆଶୀର୍ବାଦ ଦେଇଥାନ୍ତି ଗୁରୁଜନ। ସେହିଭଳି ନୂଆଖାଇ ଭୁଲାଇ ଦିଏ ଭେଦ ଆଉ ଯୋଡ଼ି ଦିଏ ସମ୍ପର୍କ, ସେଥିପାଇଁ ତ ଆଜି ଦିନରେ ଏକାଠି ବସି ନୂଆ ଖାଇଥାନ୍ତି ବଲାଙ୍ଗୀରର ସିଂହଦେବଙ୍କ ପରିବାର। ସେହିଭଳି ଆଜି ଶୈଳଶ୍ରୀ ପ୍ୟାଲେସରେ ପାଟଣା ମୁହାରେ ଜନକବର୍ଦ୍ଧନ ସିଂହଦେବ ଓ କଳିକା ସିଂହଦେବଙ୍କର ପରିବାର ମିଶି ନୂଆ ଖାଇଥାନ୍ତି। ସେହିଭଳି ଦଳ ଭିନ୍ନ ଭିନ୍ନ ହେଲେ ବି ରାଜନୀତିକୁ ପଛରେ ରଖି ପରମ୍ପରାକୁ ଏକାଠି ପାଳନ କରିଥାନ୍ତି ରାଜ ପରିବାରର ସଦସ୍ୟ। ସେହିଭଳି ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ନୂଆଖାଇର ଜୁହାର କହି ଓଡ଼ିଶା ପଶ୍ଚିମାଞ୍ଚଳର ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ସେହିଭଳି ନୂଆଖାଇ ଅବସରରେ ସମସ୍ତଙ୍କ ସୁଖ, ସମୃଦ୍ଧି ଓ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ମା ସମଲେଶ୍ୱରୀ ସମସ୍ତଙ୍କୁ ଭଲରେ ରଖନ୍ତୁ ବୋଲି ଭିଡ଼ିଓ ବାର୍ତ୍ତା କରି ଜାରି କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଷ୍ଟ୍ରପତି ଉପାଧ୍ୟକ୍ଷ ବୈଜୟନ୍ତୀ ପଣ୍ଡା ମଧ୍ୟ ନୂଆଖାଇର ଜୁହାର କରି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶୁଣନ୍ତୁ ଦେଖିବା ପରବର୍ତ୍ତୀ ଖବର। ସେପଟେ କେନ୍ଦ୍ର ଦେଉନି ଅର୍ଥ, ସେଭଳି ବାକିରେ ଚାଲିଛି ମଧ୍ୟାହ୍ନ ଭୋଜନ, ସେଭଳି ରାଜ୍ୟ ସରକାର ଦେବେ ବେକୟା ଟଙ୍କା। ସେହିଭଳି ସେପଟେ 5 ମାସ ହେଲା ବାକିରେ ଚାଲିଛି MDM, ସେଭଳି ଆଜି ବିଭିନ୍ନ ଆକାଉଣ୍ଟକୁ ଯିବ ବେକୟା ଟଙ୍କା। ସେହିଭଳି ଦୂର ହେବାକୁ ଯାଉଛି ମଧ୍ୟାହ୍ନ ଭୋଜନ ବାବଦରେ ଅର୍ଥ ସମସ୍ୟା, ସେଭଳି ସୁରୁଖୁରୁରେ ଚାଲିବ ମଧ୍ୟାହ୍ନ ଭୋଜନ। ସେହିଭଳି ଏପ୍ରିଲରୁ ବେକୟା ଥିବା ଅର୍ଥ ଆଜି ବିଭିନ୍ନ ଆକାଉଣ୍ଟକୁ ପଠିଆଯିବ। ସେହିଭଳି 5 ମାସ ହେଲା ଶିକ୍ଷକମାନଙ୍କୁ ମିଳୁନଥିଲା ଟଙ୍କା, ସେହିଭଳି ମଧ୍ୟାହ୍ନ ଭୋଜନ ବାବଦକୁ ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କରିବେ। ସେହିଭଳି ସେପଟେ PFMS ବାହାନା କରି କେନ୍ଦ୍ର ସରକାର ବାବଦର ଅର୍ଥ ଦେଉନଥିବାରୁ ପ୍ରଥମ କ୍ୱାର୍ଟରର ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଏନେଇ ସରକାରୀ ସ୍ତରରେ ସବୁ ପ୍ରତିକ୍ରିୟା ସରିଛି। ସେହିଭଳି ପ୍ରାଥମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ କେନ୍ଦ୍ର ଓ ରାଜ୍ୟ ସରକାର 60/40 ଅନୁପାତ ଅନୁଦାନରେ ପରିଚାଳନା ହେଉଛି।
ହେଲେ ଚଳିତ ଆର୍ଥିକ ବର୍ଷରୁ କେନ୍ଦ୍ର ସରକାର ଦେଉନଥିବାରୁ ବାକିରେ ଚାଲିଛି। ସେଭଳି ଶିକ୍ଷକମାନେ ନିଜ ପକଟରୁ ଏ ବାବଦରେ ଅର୍ଥବରଣ କରୁଛନ୍ତି। ଶୁଣନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁଣି ନୂଆଖାଇରେ ଚାଷୀଙ୍କ ଖାତାକୁ ଆସିଲା କାଳିଆ ଟଙ୍କା। ଏଭଳି ନୂଆଖାଇରେ ଚାଷୀ ଭାଇ ଓ ଭଉଣୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି କାଳିଆ ସହାୟତା ପ୍ରଦାନ କରି ମୁଁ ବହୁତ ଖୁସି ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ସେ କହିଛନ୍ତି କି ରାଜ୍ୟର 41 ଲକ୍ଷ ଛୋଟ ଚାଷୀ ଓ 85,000 ଭୂମିହୀନ ଚାଷୀଙ୍କୁ 869 କୋଟି ଟଙ୍କା ସହାୟତା ଦିଆଗଲା। ସେହିଭଳି ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2,000 ଟଙ୍କା ପଠିଆ ସାରିଛି। ସେଭଳି କାଳିଆ ଯୋଜନା ଦେଶର ସବୁଠାରୁ ଭଲ ବଡ଼ ଯୋଜନା। ସେହିଭଳି ଛୋଟ ଚାଷୀମାନଙ୍କ ପାଇଁ ଆଶା ଓ ଭରସା ସୃଷ୍ଟି କରିଛି। ସେଭଳି ଭୂମିହୀନ ଚାଷୀମାନଙ୍କ ଜୀବିକାର ସୁରକ୍ଷା ପାଇଁ ମଧ୍ୟ ଏହା ବହୁତ ସାହାଯ୍ୟ କରୁଛି। ଏହିଭଳି ଗତ ମେ ମାସରେ ଅକ୍ଷୟ ତୃତୀୟା ଅବସରରେ ମଧ୍ୟ ଆମ ଚାଷୀ ଭାଇମାନଙ୍କୁ 800 କୋଟି ଟଙ୍କାରୁ ଅଧିକ ସହାୟତା ଦିଆଯାଇଥିଲା। ସେହିଭଳି ଏହି ସହାୟତା ଚାଷ କାମକୁ ଆଗେଇ ନେବାରେ ବହୁତ ସାହାଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେହିଭଳି ଚଳିତ ବନ୍ୟା ଯୋଗୁଁ ଚାଷୀମାନେ ଚିନ୍ତାରେ ଅଛନ୍ତି। ସେହିଭଳି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ କହିବାକୁ ଚାହେଁ ସବୁ ସମୟରେ ଆପଣମାନଙ୍କ ସାଥିରେ ଅଛି। ସେହିଭଳି ଶୀଘ୍ର କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ମୁଁ ନିର୍ଦ୍ଦେଶ ଦେଇଛି। ସେହିଭଳି ଆପଣମାନଙ୍କୁ ଖୁବ୍ ଶୀଘ୍ର ଫସଲର କ୍ଷୟକ୍ଷତି ପାଇଁ ସହାୟତା ଯୋଗାଇ ଦିଆଯିବ। ଏହିଭଳି ଓଡ଼ିଶାର ଗୌରବକୁ ଆମର ଚାଷୀ ଭାଇମାନେ ଉଜ୍ଜଳ କରିଛନ୍ତି। ସେହିଭଳି ଖାଦ୍ୟ ସୁରକ୍ଷାରେ ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ତେଣୁ ରାଜ୍ୟର ସବୁ ଲୋକ ଚାଷୀ ଭାଇମାନଙ୍କ ନିକଟରେ ଋଣୀ ବୋଲି ନୂଆଖାଇରେ କହିଛନ୍ତି ନବୀନ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ଖବର। ସେପଟୁ ମାଡ଼ି ଆସୁଛି ବଡ଼ ବାତ୍ୟା ହିନାମ ନୋର। 50 ଫୁଟ ଉଚ୍ଚରେ ଉଠିବ ସମୁଦ୍ରରୁ ଜୁଆର। ସେହିଭଳି ଚଳିତ ବର୍ଷର ସବୁଠାରୁ ବଡ଼ ବାତ୍ୟା ପୂର୍ବ ଚାଇନା ସମୁଦ୍ର ଦେଇ ସ୍ଥଳ ଭାଗକୁ ମାଡ଼ି ଆସୁଛି। ସେହିଭଳି ଏହା ବ୍ୟତୀତ ଜାପାନର ଦକ୍ଷିଣ ପୂର୍ବ ଦ୍ୱୀପପୁଞ୍ଜ ଗୁଡ଼ିକ ପ୍ରତି ବିପଦ ସୃଷ୍ଟି କରିଛି। ଏଥିସହ ଚାଇନାର ପୂର୍ବ ଉପକୂଳରେ ଥିବା ସହର ଗୁଡ଼ିକ ପ୍ରତି ମଧ୍ୟ ବାତ୍ୟାର ବିପଦ ରହିଛି। ସେହିଭଳି ସୁପର ଟାଇଫୁନ୍ ହିନାମ ନୋର ପ୍ରଭାବରେ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 275 ରୁ 260 ମାଇଲ୍ସ ବେଗରେ ପବନ ବୋହିବାରେ ଲାଗିଛି। ସେହିଭଳି ଏହାର ଝଟକା ଘଣ୍ଟା ପ୍ରତି 195 ମାଇଲ୍ସ ରହିଥିବା ଆମେରିକା ଏଜେଣ୍ଟ ଟାଇଫୁନ୍ ୱାଣ୍ଟିଂ ସେଣ୍ଟର ପକ୍ଷରୁ ସୂଚନା ମିଳିଛି। ସେହିଭଳି ହିନାମ ନୋର ପ୍ରଭାବରେ ସମୁଦ୍ର ଜୁଆର 50 ଫୁଟ ବା 15 ମିଟର ଉଚ୍ଚକୁ ଉଠିପାରେ। ସେହିଭଳି ଏହି ସୁପର ଟାଇଫୁନ୍ ପ୍ରଭାବରେ ରହୁଥିବା ପବନକୁ ଦେଖି ଏବେଠୁ ଭୟଭୀତ ସ୍ଥିତି ଉପୁଜି ଯାଉଛି। ସେହିଭଳି ଜାପାନର ମେଟ୍ରୋଲୋଜିକ ଏଜେନ୍ସି ଏହାକୁ 2022ର ସବୁଠାରୁ ବଡ଼ ବାତ୍ୟା ବୋଲି ଆଖ୍ୟା ଦେଇଛି। ସେହିଭଳି ଏଭଳି ଅବସ୍ଥାରେ ବାତ୍ୟା ସ୍ଥଳ ଭାଗରେ ମାଡ଼ ହୁଏ ତାହେଲେ ଭୟଙ୍କର କ୍ଷୟକ୍ଷତି ହେବାର ଆଶଙ୍କା ପ୍ରକାଶ ପାଇଛି। ଶୁଣନ୍ତୁ ଦେଖିବା ପରବର୍ତ୍ତୀ ଖବର। ସେହିଭଳି ବାରମ୍ବାର ଦେଖୁଛନ୍ତି କି ଏହି ସ୍ୱପ୍ନ ବଦଳିବା ଆପଣଙ୍କର ଭାଗ୍ୟ ଏବଂ ହେବ ଧନର ବର୍ଷା। ସେହିଭଳି ପ୍ରତ୍ୟେକ ବ୍ୟକ୍ତି ରାତିରେ ଶୋଇବା ପରେ ଅନେକ ପ୍ରକାରର ସ୍ୱପ୍ନ ଦେଖୁଥାନ୍ତି। ଯାହାକି ଏକ ପ୍ରକାରର ସାଧାରଣ କଥା, ତେବେ ପ୍ରତ୍ୟେକ ବ୍ୟକ୍ତି ଦେଖୁଥିବା ଏହି ସ୍ୱପ୍ନ ବିଭିନ୍ନ ପ୍ରକାରର ଶୁଭ ଏବଂ ଅଶୁଭ ସଂକେତ ଦେଇଥାଏ। ସେହିଭଳି ହିନ୍ଦୁ ଧର୍ମରେ ଜ୍ୟୋତିଷ ଶାସ୍ତ୍ର ବାସ୍ତୁଶାସ୍ତ୍ର ପରି ସ୍ୱପ୍ନ ଶାସ୍ତ୍ର ମଧ୍ୟ ରହିଛି, ଯେଉଁଥିରେ ଆମେ ଦେଖୁଥିବା ସ୍ୱପ୍ନରେ ମିଳୁଥିବା ସଂକେତ ଏବଂ ଏହାର ପରିମାଣ ବିଷୟରେ କୁହାଯାଏ। ଏଭଳି ଏଥିସହିତ କେଉଁ ସମୟରେ ଦେଖୁଥିବା ସ୍ୱପ୍ନ ସତ ହୋଇଥାଏ ତା ବିଷୟରେ ମଧ୍ୟ କୁହାଯାଇଛି। ସେହିଭଳି ଏ ସ୍ୱପ୍ନ ଶାସ୍ତ୍ରରେ କୁହାଯାଇଛି ଯେ ଏପରି କିଛି ଶୁଭ ସ୍ୱପ୍ନ ରହିଛି ଯାହା ଆମ ଭବିଷ୍ୟତକୁ ନେଇ କିଛି ନା କିଛି ସଂକେତ ଦେଇଥାଏ। ତେବେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଆମେ ଦେଖୁଥିବା ସମସ୍ତ ସ୍ୱପ୍ନ ତ ସତ ହୋଇନଥିବା ବେଳେ ଏପରି କିଛି ସ୍ୱପ୍ନ ଅଛି ଯାହା ଆମକୁ ଭାଗ୍ୟଶାଳୀ କରିଦେଇଥାଏ। ସେହିଭଳି ସ୍ୱପ୍ନଶାସ୍ତ୍ର ଏପରି ଏକ ଫୁଲ ବିଷୟରେ କୁହାଯାଇଛି ଯାହାକୁ ବାରମ୍ବାର ସ୍ୱପ୍ନ ଦେଖିଲେ ଏହା ଆମ ଜୀବନ ଉପରେ ବହୁମାତ୍ରାରେ ପ୍ରଭାବ ପକାଇଥାଏ। ଏଥିସହିତ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ଫୁଲ ବିଷୟରେ ଯାହାକୁ ସ୍ୱପ୍ନରେ ଦେଖିବା ବହୁତ ଶୁଭ ହୋଇଥାଏ। ସେହିଭଳି ଧନବାନ ହେବାର ସଂକେତ ହେଉଛି ସ୍ୱପ୍ନଶାସ୍ତ୍ର ଅନୁସାରେ ଆପଣ ଯଦି ବାରମ୍ବାର ପଦ୍ମଫୁଲର ସ୍ୱପ୍ନ ଦେଖୁଛନ୍ତି ତେବେ ଏହା ବହୁତ ଶୁଭ ହୋଇଥାଏ। ସେହିଭଳି ଏଥିସହିତ ଏହା ଭବିଷ୍ୟତକୁ ନେଇ ମଧ୍ୟ ଅନେକ ଶୁଭ ସଂକେତ ଦେଇଥାଏ। ସେହିଭଳି ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ପଦ୍ମଫୁଲ ଦେଖୁଛନ୍ତି ତେବେ ଏହାର ଅର୍ଥ ହେଉଛି ବ୍ୟକ୍ତି ଖୁବ୍ ଶୀଘ୍ର ଧନବାନ ହେବାକୁ ଯାଉଛି, କାହିଁକିନା ସେ ବିଭିନ୍ନ ଉପାୟରେ ରୋଜଗାର କରିବେ। ସେହିଭଳି ସଫଳତାର ଦ୍ୱିତୀୟ ବାଟ, ସେହିଭଳି ସ୍ୱପ୍ନରେ ପଦ୍ମଫୁଲ ଦେଖିବା ଜ୍ଞାନ ଦୃଷ୍ଟିରୁ ବହୁତ ଶୁଭ ହୋଇଥାଏ, କାହିଁକିନା ବୁଦ୍ଧି ଜ୍ଞାନ ଧନର ଦେବୀ ମା ଲକ୍ଷ୍ମୀ ସର୍ବଦା ପଦ୍ମଫୁଲ ଉପରେ ବିରାଜମାନ କରିଥାନ୍ତି। ତେଣୁ ସ୍ୱପ୍ନରେ ପଦ୍ମଫୁଲ ଦେଖିଲେ ଜ୍ଞାନ ଏବଂ ଧନପ୍ରାପ୍ତିର ସଂକେତ ମିଳିଥାଏ, ଏଥିସହ ସଫଳତାର ଆଉ ଏକ ନୂଆ ଦ୍ୱାର ଖୋଲିଯାଇଥାଏ। ସେହିଭଳି ଯଦି କୌଣସି ଅସୁସ୍ଥ ବ୍ୟକ୍ତି ସ୍ୱପ୍ନରେ ପଦ୍ମଫୁଲ ଦେଖୁଛନ୍ତି ତେବେ ଏହାର ଅର୍ଥ ହେଉଛି ସେ ଖୁବ୍ ଶୀଘ୍ର ରୋଗମୁକ୍ତ ହେବାକୁ ଯାଉଛନ୍ତି, ଏଥିସହ ପରିବାରରୁ ମଧ୍ୟ ରୋଗ ସାୟା ଦୂର ହୋଇଥାଏ। କିମ୍ବା ପରବର୍ତ୍ତୀ ଖବର। ପୁଣି ରାଜ୍ୟରେ 1800 ତଳକୁ ଖସିଲା ଆକ୍ଟିଭ କେସ୍। ସେହିଭଳି 24 ଘଣ୍ଟା ମଧ୍ୟରେ ବାହାରିଲେ 226 ଜଣ କୋରୋନା ପଜିଟିଭ। ସେହିଭଳି ରାଜ୍ୟର ଉପର ତଳ ହେଉଛି ଦୈନିକ କୋରୋନା ଗ୍ରାଫ। ସେହିଭଳି ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 226 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 132 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 94 ଜଣ ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 28 ଜଣ ସଂକ୍ରମଣ ରହିଛନ୍ତି। ସେହିଭଳି ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,28,070କୁ ବୃଦ୍ଧି ପାଇଛି। ସେହିଭଳି ଏ ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି।
ସେହିଭଳି ଓଡ଼ିଶାର 23 ଜିଲ୍ଲାରୁ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 104 ଜଣ, ସୁନ୍ଦରଗଡ଼ରୁ 19 ଜଣ, କଟକରୁ 14 ଜଣ, କଳାହାଣ୍ଡି ଓ ସମ୍ବଲପୁର ଜିଲ୍ଲାରୁ 7 ଜଣ, ସେହିଭଳି ବଲାଙ୍ଗୀର, ଜଗତସିଂହପୁର ଓ ଯାଜପୁର ଜିଲ୍ଲାରୁ 5 ଜଣ, ବରଗଡ଼, କୋରାପୁଟ ଓ ନୂଆପଡ଼ା ଜିଲ୍ଲାରୁ 4 ଜଣ, ନୟାଗଡ଼ ଜିଲ୍ଲାରୁ 3 ଜଣ, ଭଦ୍ରକ, ମୟୂରଭଞ୍ଜ, ରାୟଗଡ଼ା ଜିଲ୍ଲାରୁ 2 ଜଣ, ସେହିଭଳି ବାଲେଶ୍ୱର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା ଓ ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ତେଜପୁରରୁ 23 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 13,28,70 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ, ସେଭଳି 2 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଆସନ୍ତା 5 ତାରିଖ ପରେ ଆଉ ଏକ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିଭଳି 5 ତାରିଖ ପରେ ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପର କ୍ଷେତ୍ର ସୃଷ୍ଟି ହୋଇପାରେ, ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି 5 ତାରିଖ ପର୍ଯ୍ୟନ୍ତ ସାରା ଭାରତରେ ସକ୍ରିୟ ରହିବ ମୌସୁମୀ। ସେହିଭଳି ଆସନ୍ତା 5 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବା ନେଇ IMD ସୂଚନା ଦେଇଛନ୍ତି। ସେହିଭଳି ସେପଟେ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ସେହିଭଳି 3 ତାରିଖରେ 10 ଜିଲ୍ଲା ଓ 4 ତାରିଖରେ 17 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଆଜି ସକାଳ 8ଟାରୁ ଆରମ୍ଭ କରି ଆସନ୍ତାକାଲି 8ଟା ପର୍ଯ୍ୟନ୍ତ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ସେହି ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ। ସେହିଭଳି ଆସନ୍ତାକାଲି ସକାଳ 8ଟାରୁ 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ 17 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ସୋନପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର, ମୟୂରଭଞ୍ଜ। ସେହିଭଳି ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଶୁଣନ୍ତୁ ଦେଖିବା ପରବର୍ତ୍ତୀ ଖବର। ସେପଟେ ପାକିସ୍ତାନରେ କମୁନି ବନ୍ୟା ଦୁର୍ଦ୍ଦଶା, ସେଭଳି 30 ବର୍ଷର ରେକର୍ଡ ଭାଙ୍ଗିଲା 10 ଦିନର ବର୍ଷା, ମୃତ୍ୟୁ ସଂଖ୍ୟା 1300 ପାର। ସେହିଭଳି ପାକିସ୍ତାନରେ ପ୍ରଳୟଙ୍କାରୀ ବନ୍ୟା ଦେଶବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ସେହିଭଳି 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେଉଛନ୍ତି। ସେହିଭଳି ଗତ 10 ଦିନରେ ବର୍ଷା 30 ବର୍ଷର ରେକର୍ଡ କାଟିଛି, ଫଳରେ ଦେଶର ବିଭିନ୍ନ ଅଞ୍ଚଳରେ ବନ୍ୟାର ପରିସ୍ଥିତି ସଙ୍ଗୀନ ହୋଇଛି। ସେହିଭଳି ଏହି ଭୟଙ୍କର ବନ୍ୟାରେ ରାସ୍ତାଘାଟ, ଘରଦ୍ୱାର ସବୁଆଡ଼େ ପାଣିରେ ବୁଡ଼ି ରହିଛି। ସେଭଳି ହଜାର ହଜାର ଲୋକ ନିଜର ବାସ ହରାଇଛନ୍ତି। ସେହିଭଳି ଲୋକମାନେ ଆଣ୍ଠୁ ଏଉଚର ପାଣିରେ ଜିଆ ଆସିଆ କରୁଥିବା ବେଳେ ସେମାନଙ୍କର ଜୀବିକା ବିଶେଷ ପ୍ରଭାବିତ ହୋଇଛି। ସେହିଭଳି ଅନ୍ୟପଟେ ପାକିସ୍ତାନରେ ଭୟଙ୍କର ବନ୍ୟା ଯୋଗୁଁ 30 ଲକ୍ଷରୁ ଅଧିକ ଶିଶୁ ଏବଂ ବିପଦରେ ଥିବା ନେଇ ୟୁନିସେଫ୍ କହିଛି। ସେହିଭଳି ବନ୍ୟା ପାଇଁ 30 ଲକ୍ଷରୁ ଅଧିକ ଶିଶୁ ଏବଂ ଜଳବାହିତ ରୋଗ ଏବଂ ପୃଷ୍ଟିହୀନତାର ଶିକାର ହେଉଥିବା ୟୁନିସେଫ୍ କହିଛି। ସେହିଭଳି ପାକିସ୍ତାନରେ ବନ୍ୟା କାରଣରୁ 2,87,000ରୁ ଅଧିକ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି। ସେହିପରି ବନ୍ୟା କାରଣରୁ ବର୍ଦ୍ଧି ପାରିନି ପାକିସ୍ତାନର ବିଦ୍ୟାଳୟ, ସେଭଳି ଶିକ୍ଷା ଭିତ୍ତିଭୂମିରେ ବ୍ୟାପକ କ୍ଷୟକ୍ଷତି ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ପାକିସ୍ତାନର 1100ରୁ ଅଧିକ ଲୋକ ପ୍ରାଣ ହରାଇଲେଣି, ତେବେ ଏମାନଙ୍କ ମଧ୍ୟରୁ 380 ଜଣ ଟପିଲେଣି ଛୋଟ ପିଲା। ସେହିଭଳି ଦେଶରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେଉଥିବା ବେଳେ ଲୋକେ ସାହାଯ୍ୟ ଅପେକ୍ଷାରେ ବସି ରହିଛନ୍ତି। ସେହିଭଳି ଏମିତିକି UN ତରଫରୁ ମଧ୍ୟ ଅନ୍ୟ ଦେଶଗୁଡ଼ିକକୁ ପାକ୍କୁ ସହାୟତା କରିବା ପାଇଁ ଅପିଲ୍ କରିଛି। ସେହିଭଳି ଅନ୍ୟପଟେ ବନ୍ୟା ପାଇଁ 79,000 କୋଟି କ୍ଷୟକ୍ଷତି ମଧ୍ୟ କରିଛି ପାକିସ୍ତାନ। ସେହିଭଳି ନିକଟରେ ପାକ୍ ବନ୍ୟାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମବେଦନା ଜଣାଇଥିଲେ।